ହ୍ୟୁମାନ ସାଗର ଶ୍ରୀୟା ମିଶ୍ର ବିବାଦ ମାମଲାରେ ବଢ଼ିଲା ହ୍ୟୁମାନଙ୍କ ଅଡୁଆ କାରଣ ଏଣିକି ଅଭିଯୋଗ ଆଧାରରେ ପୋଲିସ କରିବ ତଦନ୍ତ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଗତକାଲି ସାମ୍ବାଦିକ ସମ୍ମିଳନୀରେ ସ୍ୱାମୀ ହ୍ୟୁମାନଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଆଣିଥିଲେ ସେ ସମ୍ପର୍କରେ ପୋଲିସ ଖୋଳତାଡ଼ କରିବ ତେବେ ତଦନ୍ତ ବେଳେ କେଉଁ କେଉଁ ଦିଗକୁ ବିଚାରକୁ ନେବ ସେ ସମ୍ପର୍କରେ ଆଗକୁ ଅଧିକ ସ୍ୱଷ୍ଟ କରିପାରେ ପୋଲିସ ଅନ୍ୟପଟେ ହ୍ୟୁମାନ ସାଗର ଶ୍ରୀୟା ମିଶ୍ରଙ୍କ ମଧ୍ୟରେ ଥିବା କାଉନ୍ସେଲିଂ 30 ତାରିଖକୁ ଘୁଞ୍ଚିଛି ସେହିଦିନ କଟକ ମହିଳା ଥାନାକୁ ଆସିବେ ଉଭୟ ପତି ପତ୍ନୀ 30 ତାରିଖରେ କାଉନ୍ସେଲିଂ ପାଇଁ ଆସିବେ ବୋଲି ପୋଲିସକୁ ଜଣାଇଛନ୍ତି ଶ୍ରେୟା 30 ତାରିଖରେ ଆସିବାକୁ ହ୍ୟୁମାନଙ୍କୁ ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି ପୂର୍ବରୁ ଉଭୟଙ୍କୁ ଆଜି କାଉନ୍ସେଲିଂ ପାଇଁ ଆସିବାକୁ କହିଥିଲା ପୋଲିସ ହ୍ୟୁମାନ ଏବଂ ଶ୍ରେୟାଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା କଳହ ଦିନକୁ ଦିନ ଅଧିକ ଜଟିଳ ହେବାରେ ଲାଗିଛି ଗତକାଲି ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ଶ୍ରେୟା ହ୍ୟୁମାନ ଏବଂ ତାଙ୍କ ମାଙ୍କ ଉପରେ ବର୍ଷିବା ସହିତ ଜଣେ ତୃତୀୟ ବ୍ୟକ୍ତିଙ୍କ ପାଇଁ ତାଙ୍କ ଦାମ୍ପତ୍ୟ ଜୀବନ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ କରିଥିଲେ ସେହିପରି ନିଶା ସେବନ କରି ସ୍ୱାମୀ ହ୍ୟୁମାନ ତାଙ୍କୁ ମାଡ଼ ମାରୁଥିବା ଅଭିଯୋଗ ମଧ୍ୟ କରିଥିଲେ କିନ୍ତୁ ପତ୍ନୀ ଶ୍ରେୟାଙ୍କର ସମସ୍ତ ଅଭିଯୋଗକୁ ମିଛ ବୋଲି କହିବା ସହ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଏହି କଳହ ପାଇଁ କେହି ତୃତୀୟ ବ୍ୟକ୍ତି ଦାୟୀ ନୁହନ୍ତି ବୋଲି ମଧ୍ୟ ହ୍ୟୁମାନ କହିଛନ୍ତି ଶ୍ରେୟା ଖବର ଦେଲେ ଯେ ସେ ତାଙ୍କର ପର୍ସନାଲ କାମ ପାଇଁ 29 ତାରିଖ ପର୍ଯ୍ୟନ୍ତ ସେ ବ୍ୟସ୍ତ ରହିବେ ତେଣୁ ସେ ଆସିପାରିବେ ନାହିଁ 30 ତାରିଖ ଦିନ ଆସି ପହଞ୍ଚିବେ ତେଣୁ ସେଇ ଖବର ପାଇଲା ପରେ ଆମେ ହ୍ୟୁମାନଙ୍କୁ ମଧ୍ୟ ଜଣାଇ ଦେଇଛୁ ସେ ମଧ୍ୟ ରାଜି ଅଛନ୍ତି 30 ତାରିଖ ଦିନ ଉଭୟ ଆସିକି ପହଞ୍ଚିବେ 10:30 କିଛି ନାହିଁ ଆମେ ସମସ୍ତେ ତ ଆଶାବାଦୀ ଅଛେ ଚାହୁଁଛେ ବି ସେମାନେ ଉଭୟ ମିଳାମିଶା ହେଇଯାଉ ଉଭୟଙ୍କ ଭିତରେ ଆମେ ଦେଖିବା ଲାଷ୍ଟ ସେଦିନ 30 ତାରିଖ ଦିନ ଚେଷ୍ଟା କରିବା ଯଦି ଉଭୟଙ୍କ ଭିତରେ ମିଳାମିଶା ହେଇଗଲା ଭଲ ନହେଲେ ନାହିଁ ଆଇନ ଅନୁସାରେ ଶ୍ରେୟାଙ୍କ ରିପୋର୍ଟ ଉପରେ କେସ୍ ହବ କେସ୍ ହେଲେ ତଦନ୍ତ ହବ ତଦନ୍ତରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ଗ୍ରହଣ କରାଯିବ ନାହିଁ ବର୍ତ୍ତମାନ ଆମେ କାଉନ୍ସିଲିଂ ଷ୍ଟେଜ୍ରେ ରଖିଛୁ ଏବଂ ଆମର ପ୍ରିଲିମିନାରୀ ଇନକ୍ୱାରୀ ଯାହା ହେବା କଥା ହେଇଛି କିନ୍ତୁ ଇନଭେଷ୍ଟିଗେସନ୍ ହେଇନି ଯେହେତୁ କେସ୍ ରେଜିଷ୍ଟ୍ରେସନ୍ ହେଇନି ଆମର ଇନଭେଷ୍ଟିଗେସନ୍ କିଛି ହେଇନି